ଅଛି ମାୟା ନଗରୀତି ଆଉ ନାହାନ୍ତି ବିକୁ ସେଠ ଉଡ଼ିଗଲେ ସାଗୁଣାର ଡେଣା ମେଲାଇ ଅଭୟାରଣ୍ୟ ଯୋଗୁଁ ଏବେ ଜନ ମାନସର ଲେନ୍ସରେ ଗାରଟିଏ ହୋଇ ରହିଗଲେ ସବୁଦିନ ପାଇଁ ଆଉ ଶୁଭିବନି ଯାତ୍ରା ଜଗତରେ ସାଗୁଣାର ରାବ ଆଉ ମେଲେଇବନି ସାଗୁଣା ତାର ଡେଣାକୁ ଆଉ କେହି ଯାତ୍ରା ଅଭିନେତ୍ରୀ କହିବେନି ସାଗୁଣା ଦେଇଛି ତାଙ୍କୁ ଘୁମ୍ପି କାରଣ ଯାତ୍ରା ଜଗତ ଠାରୁ ଓଡ଼ିଶାର ଅଗଣିତ ଦର୍ଶକଙ୍କ ନୟନରେ ଲୁହର ଧାରାଟିଏ ବୁହାଇ ଅଫେରା ରାଜ୍ୟକୁ ଚାଲିଗଲେ ବିକୁ ସେଠ ଓ ମହେନ୍ଦ୍ର ଦାସ ଆଜି ବି ଝୁରୁଛି ବିକୁ ସେଠଙ୍କୁ ଯାତ୍ରା ଜଗତ ଠାରୁ ସାରା ଓଡ଼ିଶାର ଅଗଣିତ ଦର୍ଶକ ଏ ମହାନ କଳାକାର ବିକୁ ସେଠ ଓ ମହେନ୍ଦ୍ର ଦାସଙ୍କ ଯାତ୍ରା ଜଗତର କିଛି ଝଲକୁ ନେଇ ଆମର ଆଜିର ମାୟାନଗରୀ ଉଡ଼ିଗଲେ ସାଗୁଣା ଅଫେରା ରାଜ୍ୟକୁ ନାଟା ତାହେଲେ ବିନା ସାର ଭଲ ନାଚିଲ ଆପଣଙ୍କର ଆଶୀର୍ବାଦ ସତେ ଯେମିତି ଗୋଟେ ଏଞ୍ଜେଲ ସ୍ୱର୍ଗର ଅପ୍ସରୀ ନାଇଁ ସାର ଏତେଟା ଭଲକୁ ଭଲ କହିବାଟା କଣ ଭୁଲ କିଛି ଦରକାର ଥିଲା ଦରକାର ନଥିଲେ କେହି କଣ କା ପାଖକୁ ଆସେ ତାହେଲେ ସାର ଆପଣ ଟିକେ ଗ୍ରୀନ ରୁମ୍ ବାହାରକୁ ଯାଆନ୍ତୁ ମୁଁ ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରେ ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ମିନା ହେଇ ନଥିବ ମୁଁ ତମକୁ କହିବି କଣ ଯାତ୍ରା ଜଗତରେ ଭିକୁ ସେଠ ନାଁରେ ପରିଚିତ ଷ୍ଟାର ଖଳନାୟକ ଥିଲେ ମହେନ୍ଦ୍ର ଦାସ ସେ ଯେ ପ୍ରଥମେ ଖଳନାୟକ ଭାବେ ଯାତ୍ରାରେ କ୍ୟାରିୟର ଆରମ୍ଭ କରିଥିଲେ ତାହା ଅନେକ ଜାଣନ୍ତି ନାହିଁ 1987 ଉତ୍ତରାୟଣୀ ଅପେରା ସାତଶଙ୍ଖରେ କନ୍ୟାଦାନ ମହାପୁଣ୍ୟ ନାଟକରେ ନାୟକ ଭୂମିକାରେ ଯାତ୍ରା ମଞ୍ଚକୁ ପ୍ରବେଶ କରିଥିଲେ ଯାତ୍ରା ଜଗତରେ ବହୁ ପରିଚିତ ଚର୍ଚ୍ଚିତ ଆଲୋଚିତ ବିତର୍କିତ ଓ ନାନା ସମାଲୋଚିତ ପ୍ରତିଭା ଥିଲେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ପ୍ରଥମେ ନାଟକରେ ନାୟକ ହେବା ପରେ ଖଳନାୟକ ଭୂମିକାରେ ଅଭିନୟ କରି ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ ସାଗୁଣା ବସିଛି ଡେଣା ବେଳାଇ ଯାତ୍ରା ନାଟକର ଏକ ଚରିତ୍ର ଭିକୁ ସେଠ ନାମକରଣରେ ଓଡ଼ିଆ ଅପେରା ମିଡିଆରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେହି ନାଁରେ ପରିଚିତ ଓ ପ୍ରତିଷ୍ଠିତ ହୋଇଗଲେ ରାତାରାତି ଯାତ୍ରା ଜଗତରେ ଷ୍ଟାର ପାଲଟିଗଲେ ସେ ଥିଲେ ଜବରଦସ୍ତ ଖଳନାୟକ ନାୟକରୁ ଖଳନାୟକ ଭୂମିକା ତାଙ୍କର ସେହି ସାତଶଙ୍ଖରେ ନାଟକ ଅନ୍ଧଦେଶେ ଗଲି ଦର୍ପଣ ବିକିରେ ତାପରେ ବାଣେଶ୍ୱରୀ ଗଣନାଟ୍ୟ ଓ ପରେ ତାରପୁର ଅପେରା ତାରପୁର ଅପେରାରେ ତାଙ୍କ ଖଳନାୟକ ଭୂମିକାର ନିଷ୍ଠୁରତା ଓ ନିର୍ଦ୍ଦୟତା ମୟୂରଭଞ୍ଜର ଏକ ଯାତ୍ରା ମଞ୍ଚରେ ପାଉଁଶ ତଳର ନିଆଁ ନାଟକର ଦୃଶ୍ୟରେ ଦାଉ ଦାଉ ହୋଇ ଜଳି ଉଠିଥିଲା ଏକ ଝିଅକୁ ଦୁଷ୍କର୍ମ ଏବଂ ମର୍ଡ଼ର କରିବାର ଲୋମହର୍ଷକ ଅଭିନୟରେ ଯାହାଦ୍ୱାରା କିଛି ଦର୍ଶକ ଧନୁ ତୀର ଧରି ଆକ୍ରମଣ କରିବାକୁ ଅଗ୍ରସର ହୋଇଥିଲେ ଓ ଶ୍ରୀ ଦାସ ତାଙ୍କୁ ବୁଝାଇ ଦେଇ ଭୁଲ ମାଗିଥିଲେ ତାପରେ ଆସିଲା ଜନତା ଗଣନାଟ୍ୟର ରବୀନ୍ଦ୍ର ସାହୁଙ୍କ ରଚିତ ସାଗୁଣା ବସିଛି ଡେଣା ମେଲାଇ ତାଙ୍କ ଅଭିନୟ ମଧ୍ୟ ବଳିଷ୍ଠ ଓ ଜୀବନ୍ତ ଥିଲା ତୁଳସୀ ଗଣନାଟ୍ୟରେ ଖଳ ଅଭିନୟରେ ନିଜ ଦେହ ସାରା ନୂଆ ଟେକ୍ନିକରେ ଆଲୋକ ଜଳାଇ ହରଣ ଗୁଣନ ମିଶାଣ ଫେଡ଼ଣ ନାଟକରେ ଦୃଶ୍ୟସଜ୍ଜା କରି ନିଜ ଜିଲ୍ଲା ପ୍ରୀତିର ନିର୍ଦ୍ଦେଶନାପୂର୍ବକ ପୁଣି ଚାଲିଲେ କଳିଙ୍ଗ ଗଣନାଟ୍ୟକୁ ସେଠାରେ ତାଙ୍କ ଚରିତ୍ର ଅଭିନୟର ନାଟକ ଫଟା କପାଳକୁ ଫିକା ସିନ୍ଦୁର ସଫଳ ହୋଇଥିବା ନାଟକ ଫୁଲ ଆଣିଥିଲି ଫୁଲବାଣୀରୁ ଓ ଏଥିରେ ତାଙ୍କର ଭୂମିକା ଥିଲା ଡମ୍ବୁରୁ ଯାହାର ଅଭିନୟ ଚମତ୍କାର ହୋଇଥିଲା ଗୌରୀ ଗଣନାଟ୍ୟର ମୁଖ୍ୟ ଅଭିନେତା ଭାବେ ଶ୍ରୀ ଦାସ ଅବସ୍ଥାପିତ ହୋଇ ଆଗକୁ ବଢ଼ିଥିଲେ ବ୍ୟୁରୋ ରିପୋର୍ଟ ଆମ୍ ଟିଭି ଆମର ଆଜିର ମାୟାନଗରୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ ପୁଣି ଦେଖା ହେବି ଆଗାମୀ ଅଧ୍ୟାୟରେ ରହୁଛି ନମସ୍କାର ଆପଣ ଦେଖୁଛନ୍ତି ଆମ୍ ଟିଭି।